ବନ୍ଦ କର ଅଧିକା ହଉଛି ଗୋଟେ ମାନେ ଗୋଟେ କାଳି କୁତିଲେ ଯାଇ ତ ଯେଇଠି ପରେ ସେଇଠିକି ହିମନ୍ତ ସାଗର ଗୀତ ନଗେଇ ଦେଇକି ଶୁଇକି ଏଠି ଯାତ୍ରା ଚଲେନି ନା ଗୋଟେ ଆବେ ମର୍ଦ ଟୁକା ତୁ ଜିତିବୁ ଗୋଟେ ଯାଉ 32 ମାନେ 36 ହେବା ଆମେ ଜାଣିଛ ତୋ ଦେହରେ ସେ କଳା ଅଛି ତୁ ଆଜି ନହେଲେ କାଲି ଆଉ ଗୋଟେ ପଠେଇଦେବୁ ଆଉ ଏଠି ଆମ ଆଗରେ ଭିଗିଲି କାନେ କିଛି ପାଇଯାନ ନିଜକୁ ଉପରେ ଭରସା ରଖ ତୁ ପାରିବୁ ତାକୁ ତୁ ବୁଝା ମାନେ ମୁଁ ଆଉ ବୁଝିପାରିବି ବାଳ ଉଠିବୁ ତୁ ହଁ ବାସ୍ ଉଠିବୁ ସେ ରକ ବୋ ଇଏ ମାନିବନି ତା ଘର ନେଇକି ଛାଡିଦା ବାପାକୁ ଦିଆନେ ଯାହା ହବ ଦେଖାଯିବ ଘରୁ ଚା ଆଉ ତ ଦିନେ ଦେଖି ତାର ତାକୁ ନେଇକି